ଆଜି ଗଭୀର ଅବପାତର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହେବ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେରୋଲ ଓ ମଛଲିପଟନମ୍ ଅତିକ୍ରମ କରିବା ସମ୍ଭାବନା ରହିଛି ଗତ 6 ଘଣ୍ଟା ହେଲା ଏହା 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି ଆସନ୍ତାକାଲି 4ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ ରହିଛି ଏବଂ 8ଟି ଜିଲ୍ଲାର ଗୋଟିଏ 2ଟି ସ୍ଥାନରେ ବର୍ଷାର ଆଶଙ୍କା ରହିଛି 4 ତାରିଖରେ ସେହିପରି ରାଜ୍ୟର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ସେହିପରି 5 ତାରିଖ ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଓ ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ସେହିପରି ନବରଙ୍ଗପୁର କଳାହାଣ୍ଡି ପୁରୀ ନୟାଗଡ଼ ଖୋର୍ଦ୍ଧା ଏବଂ କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି କାଲି ବାତ୍ୟା ଆଶଙ୍କା 5 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହୁଛି ଆଜି ଗଭୀର ଅବପାତ୍ର ରୂପ ନେବ ଲଘୁଚାପ କାଲି ବାତ୍ୟା ସୃଷ୍ଟି ହୋଇପାରେ ଏବଂ 5 ତାରିଖ ବେଳକୁ ନେରୋଲ ଓ ମଛଲିପଟନମ୍ ଅତିକ୍ରମ କରିବାର ସମ୍ଭାବନା ରହୁଛି ତେବେ ଓଡ଼ିଶା ଉପରେ ବଡ଼ ପ୍ରଭାବର ଆଶଙ୍କା କରାଯାଉନଥିଲେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏପରିକି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ ଯାହା କୁହାଯାଉଛି ଯେ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ ସୃଷ୍ଟ ଲଘୁଚାପ ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେରୋଲ ଏବଂ ମଛଲିପଟନମ୍ ଅତିକ୍ରମ କରିବା ସମ୍ଭାବନା ଅଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମୁଦ୍ରିକ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ବାବୁ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲୋଚନା କରାଯାଉଛି ଏହି ବାତ୍ୟାର ଗତିପଥ କ'ଣ ରହିପାରେ ରୂପରେଖ ସେ ସମ୍ପର୍କରେ ଟିକେ ଅଧିକ ସୂଚନା ଦେବେ ଦେଖନ୍ତୁ ବର୍ତ୍ତମାନ ଆମର ଯୋଉ ଗତକାଲି ଅବପାତ ସକ୍ରିୟ ରହିଥିଲା ବଙ୍ଗୋପସାଗରରେ ବର୍ତ୍ତମାନ ଆମର ତାର କ୍ଲାଉଡ ଷ୍ଟ୍ରକ୍ଚର ଦେଖିବା ଏବଂ ତାର ଇଣ୍ଟେନ୍ସିଟି ଦେଖିବା ମୋଷ୍ଟ ପ୍ରବାବଲି ସେଟା ଗୋଟେ ଆମେ କହିପାରିବା ତୀବ୍ର ଅବପାତ ହେଇଯାଇଛି ମେ ବି ଆଉ ପରେ ଡିକ୍ଲାରେସନ ହେଇପାରେ ଆଇଏମଡି ତରଫରୁ ଏବଂ ଆଶଙ୍କା ରହିଛି କି ଆଗାମୀ 24 ଘଣ୍ଟା ମଧ୍ୟରେ ସେଟା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ ଯାହା ପ୍ରାଇମେରୀ ଯାହା ଫୋରକାଷ୍ଟ ରହିଛି ପ୍ରଥମେ ଏହା ତ ସାଉଥ ତାମିଲନାଡୁ ଯୋଉଟା ଆମେ କହୁଛେ ଦକ୍ଷିଣ ସରି ଆମର ତାମିଲନାଡୁ ଅଭିମୁଖେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଜଷ୍ଟ କୋଷ୍ଟ ପାଖରୁ ଟିକେ ରିକଭର ହୋଇ ଆମର ଆନ୍ଧ୍ରପ୍ରଦେଶ ବା ନର୍ଥ ଆନ୍ଧ୍ରପ୍ରଦେଶ ପାଖାପାଖି ଏହାର ଲ୍ୟାଣ୍ଡଫଲ ହେବାର ସମ୍ଭାବନା ରହିଛି ନଚେତ କେତେକ ମଡେଲ ଦେଖାଉଛନ୍ତି ପୁରା କୋଷ୍ଟର ପାରାଲେଲି ଆମର ମୁଭମେଣ୍ଟ କରିବ ଯାହାଫଳରେ ଆମେ ଏକ୍ସପେକ୍ଟେସନ କରୁଛୁ କି ଦକ୍ଷିଣ ଓଡ଼ିଶା କିମ୍ବା ଏବଂ ଆମର ବିଶେଷ କରି ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଅଂଶ ଏବଂ ଗୋଟେ ଦୁଇଟା ପକେଟରେ ହେଭି ରେନ୍ଫଲ ହେଇପାରେ 4, 5 ଏବଂ 6 ଏଇ 3ଟି ଦିନ ଆମକୁ ଟିକେ ଦେଖିବାକୁ ପଡିବ ଏଇ 3ଟି ଦିନରେ ଆମର ମ୍ୟାକ୍ସିମମ୍ ଚାନ୍ସ ରହିଛି ଲାଇଟ୍ ଟୁ ମୋଡରେଟ୍ ରେନ୍ଫଲ ଆକ୍ଟିଭିଟି ଓକେ ଗୋଟେ ବଡ଼ ଧରଣର ପ୍ରଭାବ ନା ଏ ସାମାନ୍ୟ ପ୍ରଭାବ ରହିବ ଓଡ଼ିଶା ଉପରେ ଦେଖନ୍ତୁ ଆମେ ପର୍ଟିକୁଲାର ଲ୍ୟାଣ୍ଡଫଲ ପଏଣ୍ଟ ଉପରେ ନିର୍ଭର କରୁଛି ଯଦି ଲ୍ୟାଣ୍ଡଫଲ ପଏଣ୍ଟ ଆମର ନର୍ଥ ଆନ୍ଧ୍ରପ୍ରଦେଶ ପାଖାପାଖି ରହୁଛି ଆମେ ବେସିକାଲି ଏକ୍ସପେକ୍ଟେସନ ରଖିବା କୋରାପୁଟ ମାଲକାନଗିରି ଗଜପତି ରାୟଗଡ଼ା ଏଇ ସବୁ ଜିଲ୍ଲାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ ପ୍ରବଳ ବର୍ଷା ହେଉ କିମ୍ବା ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ଯଦି ଏଇ ଲ୍ୟାଣ୍ଡଫଲ ଟି ଆମର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ କିମ୍ବା ସାଉଥ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡ କରୁଛି ତେବେ ସେ ଇମ୍ପାକ୍ଟ ରହିବନି କି ଆମେ କେବଳ ଯୋଉ ହାଲୁକାରୁ ମଧ୍ୟ ଜଣ ବର୍ଷା ହୋଇପାରେ ଯଦି ନର୍ଥ ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡଫଲ କରୁଛି ଆମେ ଏକ୍ସପେକ୍ଟେସନ କରିବା କି ଆମର ଦକ୍ଷିଣ ଓଡ଼ିଶା ଏବଂ ଇନକ୍ଲୁଡିଂ କୋଷ୍ଟାଲ ଓଡ଼ିଶା ପକେଟରେ ଇଏ ବେଶୀ ବର୍ଷା ସମ୍ଭାବନା ରହିଛି ଏବଂ ଯଦି ବି ସେଟା କୋଷ୍ଟାଲରେ ପାରାଲାଲି ଆମର ମୁଭମେଣ୍ଟ କରୁଛନ୍ତି କେତେକ ମଡେଲ ଅନୁଗମନ କରୁଛନ୍ତି ସେମିତି ହେଲେ ବି ଆମ ରାଜ୍ୟରେ ବିଶେଷ ଆମେ କହିପାରିବା ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ତେବେ ମେନଲି ଆମେ ଦେଖିବାକୁ ଯଦି ଯିବା ଓଡ଼ିଶା ମାନେ ସବୁ କେସରେ ପ୍ରବାବିଲିଟି ରହିଛି କି ଆମର ଲାଇଟ୍ ଟୁ ମୋଡରେଟ୍ ଆକ୍ଟିଭିଟି ଏହିଆଡ଼େ 4, 5 ଏବଂ 6 ଆଜ୍ଞା ଓକେ ଆଜି ଯେହେତୁ ଗଭୀର ଅବପାତ୍ର ରୂପ ନେବ ଇଏ ଗୋଟେ ଦୁର୍ବଳ ବାତ୍ୟା ନା ଅତ୍ୟନ୍ତ ବଳ ଗୋଟାଇକି ସ୍ଥଳଭାଗ ଆଡକୁ ଆସିବ କଣ ଆକଳନ କରାଯାଉଛି ଦେଖନ୍ତୁ ଏଥିରେ ମଧ୍ୟ ଆମର 2ଟି ସିନାରିଓ ରହୁଛି ଗୋଟେ ହଉଛି ଯେତେବେଳେ ଆମର ସେ ସିଷ୍ଟମ ଟି ଇଣ୍ଟେନ୍ସିଫିକେସନ ହଉଛି
मोस्टली आमर केते मॉडल लेखिंथि जदि से दुर्बल साइक्लोन रहूछि दुर्बल साइक्लोन रहले से तमिलनाडु मुहा किंबा आमर साउथ रिच मुहा हेबार संभावना रहैछि किंतु जदि टी सक्सेसफुल होउछि आमर जेंति केते अन्य केते मॉडल डब्ल्यूएस जीएफएस मॉडल पूर्वानुमान करछनि जदि सेमिति हुए ताले से देखौछनि कि के नॉर्थ नॉर्थवर्ड मूवमेंट होउछि जेंति आमर सेंट्रल आंध्र प्रदेश होउ कि नॉर्थर्न आंध्र प्रदेश सीवियर साइक्लोन स्टॉर्म रदता इंटेंसिटी जाई पारे जा ବର୍ତ୍ତମାନ ତ କମ୍ ଅଛି କିନ୍ତୁ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୁ ସିଭିୟର ସାଇକ୍ଲୋନ ଷ୍ଟର୍ମ ପର୍ଯ୍ୟନ୍ତ ଏଠି ଯାଇପାରେ ସମୁଦ୍ର ମାନେ ଯେତେବେଳେ ସ୍ଥିରେ ଥିବ କିନ୍ତୁ ଲ୍ୟାଣ୍ଡଫଲ ଟାଇମ୍ରେ ଡିପେଣ୍ଡ କରୁଛି ସେଟା ଆମର କୋଉ ପଏଣ୍ଟରେ ଲ୍ୟାଣ୍ଡଫଲ କରୁଛି ଯଦି ନର୍ଦର୍ନ ଆନ୍ଧ୍ରପ୍ରଦେଶ ବା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଯେମିତି ଲ୍ୟାଣ୍ଡଫଲ କରିବ ସେଟା ମୋଷ୍ଟ ପ୍ରବାବଲି ସେଇ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ହିଁ ଲ୍ୟାଣ୍ଡଫଲ କରିପାରେ କିନ୍ତୁ ଯଦି ଅଧିକ ଲାଟିଚ୍ୟୁଡ୍ ଯଦି ଓଡ଼ିଶା ଲାଟିଚ୍ୟୁଡ୍ କ୍ରସ୍ କରିକି ପାରାଲେଲ ମୁଭମେଣ୍ଟ କରୁଛି ସେତେବେଳେ ସେ ଦୁର୍ବଳ ହୋଇଯିବ ପ୍ରବାବଲି ଏକ୍ସପେକ୍ଟେସନ ରଖିବା କି ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ବନ୍ଧ ଏଇ ସିଷ୍ଟମ ଟି ଯାଇପାରେ 110-115 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ଫଳରେ ଓଡ଼ିଶାରେ ମେ ବି ଆମେ ଏକ୍ସପେକ୍ଟେସନ ବର୍ତ୍ତମାନ ତ ରଖିବା କି ହାଇ ଟୁ ମଡରେଟ୍ ରେନ୍ଫଲ ଆକ୍ଟିଭିଟି ଏବଂ ଡିପେଣ୍ଡ କରିବ ସେଟା କୋଉ ଅଞ୍ଚଳରେ ଲ୍ୟାଣ୍ଡଫଲ କରୁଛି ସେଇ ହିସାବରେ ଆମର ଯୋଉ ଆମେ ବର୍ଷା ପୂର୍ବାନୁମାନ କହୁଛେ ସେଟା ଭ୍ୟାରି କରିବ ଓକେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆପଣଙ୍କର ସମସ୍ତ ସୂଚନା ପାଇଁ ସାମୁଦ୍ରିକ ବିଜ୍ଞାନ ଛାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ ରହିବ ବାତ୍ୟାର ରୂପରେଖ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।